ମୁଁ ଆଜି ଆପଣମାନଙ୍କ ପାଇଁ ଫୁଲକୋବି ଆଳୁ ବାଇଗଣ ସଜନା ଛୁଇଁ ତରକାରୀ ବନେଇବି। ତରକାରୀ ଡିଫରେଣ୍ଟ ଷ୍ଟାଇଲରେ ବନେଇବି। ଯଦି ଯେଉଁ ପ୍ରୋସେସରେ ବନେଇବି ଆପଣମାନେ ସେହି ପ୍ରୋସେସରେ ବନେଇବେ ତରକାରୀ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣଙ୍କ ଘରେ ବହୁତ ସହଜରେ ବନେଇ ପାରିବେ। ଏ ଭିଡ଼ିଓ ଭଲ ଲାଗେ ତ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ସୁ ହାଉସ୍ ଫୁଡ଼କୁ ସ୍ୱାଗତ। ଆଜିର ରେସିପି ହେଲା ଫୁଲକୋବି ଆଳୁ ବାଇଗଣ ସଜନା ଛୁଇଁ। ବର୍ତ୍ତମାନ ମୁଁ ଫୁଲକୋବି ଛୋଟ ଛୋଟ ପିସ୍ କରି କାଟି ରଖିଛି। ଆପଣମାନେ ଛୋଟ ଛୋଟ ପିସ୍ ବା ମିଡ଼ିୟମ୍ ପିସ୍ରେ କାଟି ରଖିଥିବେ। ତାପରେ ଗୋଟିଏ ବେଲାରେ ଆପଣମାନେ ପାଣି ନେବେ, ତାପରେ ହଳଦୀ ପକାଇବେ। ସେ ପାଣିରେ ସେ ଛୋଟ ଛୋଟ ପିସ୍ ଯେଉଁ କାଟିକି ରଖିଥିବେ ତାକୁ ହଳଦୀ ପାଣିରେ ଭଲ ଭାବରେ ପକାଇ ନେଇକି ଭଲ ଭାବରେ ଧୋଇ ନେବେ। ତାପରେ ଆପଣମାନେ ଫୁଲକୋବିକୁ ଫ୍ରାଏ କରି ନେବେ। ତେଲ ଗରମ ହେଲା ପରେ ଦେଖନ୍ତୁ ଫୁଲକୋବି ଏବେ ମୁଁ ଫ୍ରାଏ କରି ନେଉଛି। ଫୁଲକୋବି ଏବେ ରେଡ଼୍ କଲର୍ ହେଇକି ଆସିଲାଣି, ତେଣୁକରି ତାକୁ ମୁଁ ଉଠାଇ ନେଉଛି ଗୋଟିଏ ପ୍ଲେଟ୍ରେ। ଆଳୁକୁ ମଧ୍ୟ ମୁଁ ମିଡ଼ିୟମ୍ ଏବଂ ଛୋଟ ଛୋଟ ପିସ୍ କାଟି ରଖିଥିଲି। ଆପଣମାନେ ସେଇଭଳିଆ ଆପଣଙ୍କ ହିସାବରେ କାଟି ଚୋପା ଛଡ଼େଇ ତାକୁ ଫ୍ରାଏ କରି ନେବେ। ବର୍ତ୍ତମାନ ଦେଖନ୍ତୁ ମୁଁ ଫ୍ରାଏ କରି ରଖିଥିଲି ଆଳୁ ଏବେ ଫ୍ରାଏ ରେଡ଼୍ କଲର୍ ହେଇଗଲା କିମ୍ବା ଲାଲି କଲର୍ ହେଇଗଲା। ଦେଖନ୍ତୁ ତାକୁ ମୁଁ ଉଠାଇ ନେଉଛି। ସେ ଫୁଲକୋବି ସହିତ ରଖୁଛି। ଦେଖନ୍ତୁ ତାପରେ ବାଇଗଣକୁ ମୁଁ ଛୋଟ ଛୋଟ ପିସ୍ ଧୋଇକରି ଭଲ ଭାବରେ ଧୋଇକି ରଖିଥିଲି। ଛୋଟ ଛୋଟ ମିଡ଼ିୟମ୍ ହିସାବରେ କାଟିକି ରଖିଥିଲି। ଆପଣ ବି ସେହି ହିସାବରେ ଆପଣଙ୍କ ହିସାବରେ କାଟି ରଖିଥିବେ। ତାକୁ ମୁଁ ଫେର ସେହି ତେଲରେ ସେହି କଡ଼େଇରେ ମୁଁ ତାକୁ ଫ୍ରାଏ କରି ନେଲି। ବର୍ତ୍ତମାନ ସେହି କଡ଼େଇରେ ମୁଁ ତେଲ ପକାଇ କିଛି ପିଆଜ ପକାଇଲି, ଲଙ୍କା ପକାଇଲି। ସେଟା ଫ୍ରାଏ କରି ନେବେ। ଫ୍ରାଏ କରି ନେଲା ପରେ ପେଷ୍ଟ କରି ରଖିଥିଲି ରସୁଣ ଅଦା ପେଷ୍ଟ କରି ରଖିଥିଲି। ଆପଣ ଏ ପେଷ୍ଟ କରି ରଖିନେବେ, ତାକୁ ପକାଇ ନେବେ। ପିଆଜ ଲାଲ କଲର୍ ହେଇଗଲା ପରେ ପେଷ୍ଟକୁ ପକାଇ ନେବେ। ଏ ଦେଖ ପିଆଜ ପକାଇ ନେଲା ପରେ ଲାଲ ହେଇଗଲା ସେଗୁଡ଼ାକ ପେଷ୍ଟ ବି। ତାପରେ ଟମାଟର ମୁଁ ଛୋଟ ଛୋଟ ପିସ୍ କାଟି ରଖିଥିଲି। ଆପଣ ବି କାଟିକି ଆଗରୁ ରଖିଥିବେ। ଟମାଟର ସଫ୍ଟ ହେଇଗଲା। ସଫ୍ଟ ହେଲା ପରେ ମୁଁ ବର୍ତ୍ତମାନ ଦେଖି ନିଅନ୍ତୁ ମସଲା ଦେବା ପାଇଁ ଆରମ୍ଭ କଲି। ଆପଣମାନେ ସେଇ ଆରମ୍ଭ କରିବେ। ଦେଖି ନିଅନ୍ତୁ ଜିରା ପାଉଡ଼ର ଗୋଟେ ଚାମଚ ଦେବେ, ହଳଦୀ ପାଉଡ଼ର ଗୋଟେ ଚାମଚ ଦେବେ, ଧନିଆ ପାଉଡ଼ର ଗୋଟେ ଚାମଚ ଦେବେ। ଦେଖି ନିଅନ୍ତୁ ସେ ମସଲାକୁ। ତାପରେ ଚିକେନ ମସଲା ଗୋଟେ ଚାମଚ ଦେବେ। ଦେଖନ୍ତୁ ଗରମ ମସଲା ଗୋଟେ ଚାମଚ ଦେବେ। ତାର ମସଲାକୁ ମିକ୍ସ କରିବା ପାଇଁ 3 କପ୍ ପାଣି ଦେବେ। ତା ଉପରେ ମୁଁ କଲର୍ ଦେଉଛି, ତରକାରୀଟାର କଲର୍ ଭଲ ଆସିବା ପାଇଁ, ସୁନ୍ଦର ଦେଖିବା ପାଇଁ ଆପଣ ବି କଲର୍ ଦେଇପାରିବେ ଆପଣଙ୍କ ହିସାବରେ। ନହେଲେ କାଶ୍ମୀର ଲଙ୍କା ପାଉଡ଼ର ଦେଇପାରିବେ। ଦେଖନ୍ତୁ ତାପରେ ପାଣି କିଛି ଦେଉଛି ମସଲାକୁ ଫ୍ରାଏ ହେବା ପାଇଁ। এই ଦେଖନ୍ତୁ ମସଲା ଫ୍ରାଏ ହେଇଗଲା, ଟମାଟୋ ସଫ୍ଟ ହେଇଗଲା। ତାପରେ 2 ଚାମଚ ଲୁଣ ପକାଇଛି ଆପଣଙ୍କ ସ୍ୱାଦ ଅନୁସାରେ। ମୁଁ ଯେଉଁ ଫୁଲକୋବି ଆଳୁ ବାଇଗଣ ଛାଣିକି ରଖିଥିଲି ସେଗୁଡ଼ାକୁ ଏବେ ମସଲାରେ ପକାଇ ଦେଉଛି। ଆପଣମାନେ ବି ଏଇଭଳିଆ ପକାଇ ନେବେ। ଦେଖନ୍ତୁ ତାପରେ ମସଲା ସହିତ ମିକ୍ସ କରି ନେବେ, ଭଲ ଭାବରେ ଘାଣ୍ଟି ଦେବେ। ଦେଖନ୍ତୁ ଭଲ ଭାବରେ ମିକ୍ସ ହେଲା ପରେ ଭଲ ଭାବରେ ଘାଣ୍ଟି ନେବେ, ନହେଲେ ମସଲା ଭିତରକୁ ଯିବନି। ଘାଣ୍ଟି ନେଲା ପରେ ଆପଣମାନେ ଫେର ସୁଜନା ଛୁଇଁ ମୁଁ କହୁଥିଲି ଆପଣଙ୍କର ଅପସନ୍ ଅଛି। ସୁଜନା ଛୁଇଁ ବାଇଗଣ ପକାଇ ଆପଣଙ୍କ ହିସାବରେ ନେଇପାରିବେ। ମୁଁ ଭେରାଇଟି ଷ୍ଟାଇଲରେ ବନେଇବା ପାଇଁ କହିଥିଲି ଆଗରୁ, ତେଣୁକରି ସୁଜନା ଛୁଇଁ ମଧ୍ୟ ପକାଇ ଦେଇଛି। ତାପରେ ଆପଣଙ୍କ ହିସାବରେ ଏବେ ଗ୍ରେଭି ପାଇଁ ପାଣି ଯେତିକି ଦରକାର ସେତିକି ଆପଣଙ୍କ ହିସାବରେ ପକାଇ ନେବେ। ଏବେ ତରକାରୀ ରେଡ଼ି ହୋଇଯାଇଛି। ମୁଁ ଗୋଟିଏ ପ୍ଲେଟ୍ରେ କାଢ଼ି ରଖିଛି। ଯଦି ଭଲ ଲାଗେ ଭିଡ଼ିଓକୁ ସେୟାର କରିବେ।